ଆଜିର ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ, ତୁମମାନଙ୍କୁ ସ୍ୱାଗତ। ଆଜି ସରସ୍ୱତୀ ଶିଶୁ ବିଦ୍ୟାଳୟ, ଖଡ଼ିଆଳ। ଆମର ଆମେ ଧାତୁ ଅଧାତୁ ବିଷୟରେ ପଢ଼ିବାକୁ ଯିବା। ଏ ଧାତୁ ଅଧାତୁ ବିଷୟରେ ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ଧାତୁ ଅଧାତୁ ମଧ୍ୟରେ ଭୌତିକ ଧର୍ମ। ଆଜି ଆମେ ପଢ଼ିବା ଧାତୁ ଅଧାତୁର ରାସାୟନିକ ଧର୍ମ। ପିଲାମାନେ, ଏ ପିରିୟଡ଼ ଟେବୁଲଟା ଦେଖ। ପିରିୟଡ଼ ଟେବୁଲ ଦେଖିଲେ ଏଥିରେ ଆମର ଦେଖୁଛେ, ଫାର୍ଷ୍ଟ ପିରିୟଡ଼ରେ ହାଇଡ୍ରୋଜେନ୍, ସୋଡ଼ିୟମ୍, ପଟାସିୟମ୍ ରହୁଛି। ତା ତଳେ ରୁବିଡ଼ିୟମ୍, ସିଜିୟମ୍। ଏପଟେ ଦେଖ, ପିରିୟଡ଼ ଟେବୁଲରେ ଲାଷ୍ଟ 18 ନମ୍ବର ସ୍ତମ୍ଭରେ ସବୁ ଇନର୍ଟ ଗ୍ୟାସେସ୍। ତା ପାଖକୁ ଆମର ଯେଉଁ ଗ୍ରୀନ୍ କଲର୍ ରହିଛି, ସେ ଗ୍ରୀନ୍ କଲର୍ର ରହିଛି ଆମର ଅଧାତୁ। ଏ ଅଧାତୁ ଆଉ ଧାତୁ ମଧ୍ୟରେ ଏଥିରେ ରହିଛି ଅଧାତୁ। ତାହେଲେ ଆମେ ଆଜି ଧାତୁ ଅଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଧାତୁ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରିପାରେ। ଉଦାହରଣ ସ୍ୱରୂପ ଦେଖ, metal plus oxygen, metal oxide। ଓଡ଼ିଆରେ ଲେଖିଲେ ଧାତୁ ପ୍ଲସ୍ ଅମ୍ଳଜାନ ଗିଭ୍ସ ରାଇଜ୍ ଟୁ ଧାତବ ଅକ୍ସାଇଡ୍। ତେଣୁ ଦେଖ, ସୋଡ଼ିୟମ୍ ମେଟାଲ ଆମର ବାୟୁ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ୍ ଅକ୍ସାଇଡ୍ ସୃଷ୍ଟି କରୁଛି। ଏଥିରେ ଯେ ସୋଡ଼ିୟମ୍ ମେଟାଲ ରହିଛି, ଏ ବାୟୁ ସହିତ ପ୍ରତିକ୍ରିୟା କରୁଛି। ବାୟୁ ସହିତ ପ୍ରତିକ୍ରିୟା କରିକି ତୁମର କ'ଣ ମିଶିଛି ନା ସୋଡ଼ିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ସୋଡ଼ିୟମ୍ ମେଟାଲ ଏଠି ବାୟୁ ସହିତ ପ୍ରତିକ୍ରିୟା କରି ତୁମର ସୋଡ଼ିୟମ୍ ଅକ୍ସାଇଡ୍ ସୃଷ୍ଟି ହେଇଛି। ଏଥିରେ ଦେଖ, ସୋଡ଼ିୟମ୍ ଧାତୁ ସହ ପ୍ରତିକ୍ରିୟା କଲା। ତାର ଇକ୍ୱେସନ୍ ରହୁଛି 4 Na plus O2 gives rise to 2 NaO, Na2O, next sodium oxide ମିଳେ। ତାପରେ ଆମର ରହୁଛି, ନେକ୍ସଟକୁ ଯିବା, ଆଲୁମିନିୟମ୍। ଏଥିରେ ସୋଡ଼ିୟମ୍ ଗଲା ପରେ ଆମେ ଆଉ ରହୁଛି କ୍ୟାଲସିୟମ୍, ପଟାସିୟମ୍, ଫସ୍ଫରସ୍। ଏମିତି ଆମର ଦେଖ, କ୍ୟାଲସିୟମ୍ ତା ଥିବ ମିଳେ। ତାପରେ କଟିଯାଇଛି, ମୁଁ କରିବା କଥା। କ୍ୟାଲସିୟମ୍ଟା, ସୋଡ଼ିୟମ୍ ଗଲା, ପଟାସିୟମ୍ ଗଲା। ଏମାନେ ସମସ୍ତେ ଧାତୁ ଅମ୍ଳାନ ସହିତ ପ୍ରତିକ୍ରିୟା କରି ରାସାୟନିକ ପ୍ରତିକ୍ରିୟା କରନ୍ତି। ସେହିପରି ଆର ସଲଫର ଅମ୍ଳାନ ସହିତ ରାସାୟନିକ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। କିନ୍ତୁ ମଧ୍ୟ ଧ୍ୟାନ ରଖ, ସଲଫରକୁ ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବା, ସଲଫର ଡାଇଅକ୍ସାଇଡ୍ଟା ଆମର ଏସିଡ଼ିକ୍ ନେଚର୍ ନୁହେଁ। ଯେତେବେଳେ ଆମେ ସେ ପ୍ରତିକ୍ରିୟା କଲାବେଳେ, ଯେତେବେଳେ ଆମ ଦେହରେ ଆର୍ଦ୍ରତା ସଂସ୍ପର୍ଶ ଆସିବ, ସେତେବେଳେ ସେ କ'ଣ ଆସିବ? ଏସିଡ଼ିକ୍ ନେଚର୍ରେ ପଳେଇ ଆସିବ। ତେଣୁ ସେଇଟା ସଲଫର ଡାଇଅକ୍ସାଇଡ୍। ତାପରେ ଆମେ ଦେଖିବା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ସେମିତି କ'ଣ କରେ? ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତେଣୁ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା ହେଲେ ସୋଡ଼ିୟମ୍, ପଟାସିୟମ୍ ଏମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ବର୍ତ୍ତମାନ ଦେଖିଦିଅ, ଆମର ସେ ଯେଉଁ ଇକ୍ୱେସନ୍ଟା, ଟେବୁଲଟାକୁ ଦେଖ, ପିରିୟଡ଼ ଟେବୁଲଟା। ଆମର ପିରିୟଡ଼ ଟେବୁଲ ଦେଖ, ଏଠି ରହିଛି ଆମର କିଏ ରହିଛି? ଲିଥିୟମ୍। ଲିଥିୟମ୍ ପରେ ରହୁଛି ସୋଡ଼ିୟମ୍, ସୋଡ଼ିୟମ୍ ପରେ ପଟାସିୟମ୍, ପଟାସିୟମ୍ ପରେ ରୁବିଡ଼ିୟମ୍, ସିଜିୟମ୍, ଫ୍ରାନ୍ସିୟମ୍। ଏମାନେ ସବୁ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ଏମାନେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। କିନ୍ତୁ ଏଇ ଯେଉଁ ମ୍ୟାଗ୍ନେସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ଧାତୁ ବାୟୁ ସହିତ, ସରି, ବାୟୁ ସହିତ ପ୍ରତିକ୍ରିୟା କରନ୍ତି। ମ୍ୟାଗ୍ନେସିୟମ୍ ବାୟୁ ସହିତ ପ୍ରତିକ୍ରିୟା କରିକି ତାପ, କିନ୍ତୁ ତାକୁ ଯେତେବେଳେ ଆମେ ପ୍ରତିକ୍ରିୟା କରିବା, ତାକୁ ଦରକାର ହୁଏ କ'ଣ? ତାପ ଦରକାର ହୋଇଥାଏ। ନେକ୍ସଟ ଆସିଯିବା ଆମର ଆଲୁମିନିୟମ୍। ଆଲୁମିନିୟମ୍ ଅକ୍ସାଇଡ଼୍ ଯେଉଁ ରହୁଛି, ଆଲୁମିନିୟମ୍ ଅକ୍ସାଇଡ଼୍ଟା ଆମର ଜଳ ସହିତ ପ୍ରତିକ୍ରିୟା କରେ। କାହା ସହିତ ପ୍ରତିକ୍ରିୟା କରୁଛି? ମାନେ ଇଏ ଜାଳିଲେ, ମାନେ ଆଲୁମିନିୟମ୍ ଅକ୍ସାଇଡ଼୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏମାନେ ଜାଳିଲେ ତାପ ଦରକାର ହୁଏ। ତାପ ଦରକାର ହେଲେ ଏମାନେ ପ୍ରତିକ୍ରିୟା କରନ୍ତି। କିନ୍ତୁ ଏମାନେ ଆଲୁମିନିୟମ୍ ଅକ୍ସାଇଡ଼୍ ଜାଣେ ଇଏ, ଆଉ ରହୁଛି କି ସେ ଜିଙ୍କ ଅକ୍ସାଇଡ଼୍। ଏଠି ଦେଖ, ଆମର ଆଉ ଏଠି ପର୍ଯ୍ୟାୟ ସାରଣୀ ଯିବାରି। ପର୍ଯ୍ୟାୟ ସାରଣୀ ଦେଖିଦିଅ। ଏଠି ଯେଉଁ ରହୁଛି ଆଲୁମିନିୟମ୍ ଆଉ ଜିଙ୍କ, ଏଠି ରହିଲା କିଏ? ସେ 13 ନମ୍ବର ସ୍ତମ୍ଭ ଆଲୁମିନିୟମ୍ ରହିଲା। ଇଏ ରହୁଛି ବୋରନ୍ ଉପଧାତୁ। ବୋରନ୍ ଉପଧାତୁ ତଳକୁ ରହୁଛି ଆଲୁମିନିୟମ୍ ଆଉ ଜିଙ୍କ। ସେମିତି ସିଏ କ'ଣ ରହୁଛି ନା ଏମାନେ ସମସ୍ତେ ଉପଧାତୁର, ଏମାନେ ଧାତବ ଅଧାତବ ଗୁଣ ଉଭୟ ପରିମାଣରେ ରହିଥାନ୍ତି। କିନ୍ତୁ ୟାର ଧାତବ ଗୁଣ ଟିକେ ଅଧିକ ଆଉ ଅଧାତବ ଗୁଣ ଟିକେ କମ୍ ରହିଥାଏ। କମ୍ ରହିଥିବା ହେତୁ ଆମର କ'ଣ ହେଉଛି ନା ଇଏ ଆଲୁମିନିୟମଟା ଆର ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିନଥାଏ। ଏ ମାନେ ଆଲୁମିନିୟମ ଅକ୍ସାଇଡ଼୍ ଯେଉଁ ମିଳୁଛି, ଆଲୁମିନିୟମ ଅକ୍ସାଇଡ଼୍ଟା ଧାତବ ଅକ୍ସାଇଡ଼୍ ମିଳେ। ଏ ଧାତବ ଅକ୍ସାଇଡ଼୍ ଯେଉଁ ରହୁଛି, ଏଇ ଧାତବ ଅକ୍ସାଇଡ଼୍ ଦୁଇଟାକ ଅମ୍ଳ ଆଉ କ୍ଷାର ସଂସ୍ପର୍ଶ ଆସିଲେ ରାସାୟନିକ ପ୍ରତିକ୍ରିୟା କରନ୍ତି। ତେଣୁ ଆମ ଅମ୍ଳ ଯେଉଁ କ୍ଷାର ସଂସ୍ପର୍ଶ ଆସିଲେ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ତେଣୁ ଦୁଇଟା ଆଲକାଲି ଆଉ ବେସ୍ରେ, ବେସ୍, ଆଲକାଲି ଆଉ ଏସିଡ଼୍ରେ ଦୁଇଟା ରାସାୟନିକ ପ୍ରତିକ୍ରିୟା କରିବାରୁ ଏମାନଙ୍କୁ ଆମର କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା, ଲୁହା। ଲୁହା କ'ଣ କରେ ନା ଗରମ ବାୟୁ ସହିତ ପ୍ରତିକ୍ରିୟା କରେ ଥାଏ। କିନ୍ତୁ ଇଏ କ'ଣ କରେ? ଆଇରନ୍ 2 ଅକ୍ସାଇଡ୍ ଆଉ ଆଇରନ୍ 3 ଅକ୍ସାଇଡ୍ ଦିଏ। ତମ୍ବା ବାୟୁ ସହିତ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ତାହା ଉତ୍ତପ୍ତ କଲେ ଗରମ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି କଳା ରଙ୍ଗର କପର 2 ଅକ୍ସାଇଡ୍ ସୃଷ୍ଟି ହୁଏ। ତେଣୁ ନେକ୍ସଟ ଆସିବା ଆମର ତମ୍ବା ଯେଉଁ ରହିଲା, ଇଏ ଉତ୍ତପ୍ତ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି, ଉତ୍ତପ୍ତ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି ସେ କ'ଣ ହେଉଛି? କପର 2 ଅକ୍ସାଇଡ୍ ସୃଷ୍ଟି ହୁଏ। ଏହାର ଏକ୍ଜାମ୍ପଲ୍ ହେଉଛି 2 Cu plus O2 gives rise to 2 CuO। ତେଣୁ ଏଠି ଧାତୁର ଆମେ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା ଦେଖିଲେ, ଧାତୁର ଜଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତୁର ଯେଉଁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ? ଆମର ମେଟାଲ ହାଇଡ୍ରୋକ୍ସାଇଡ୍ ଆଉ ମେଟାଲ ଅକ୍ସାଇଡ୍ ଦେଇଥାଏ। ତେଣୁ ମେଟାଲ ଅକ୍ସାଇଡ୍ କେଉଁଟା ଦିଏ? ଯେଉଁମାନେ ଧାତୁ, ଯେଉଁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି, ସେମାନେ କ'ଣ କରନ୍ତି? ମେଟାଲ ଅକ୍ସାଇଡ୍ ଦେଇଥାନ୍ତି। ଯେଉଁମାନେ ଗରମ ଜଳ ସହିତ ବା ଷ୍ଟିମ୍ ସହିତ ପ୍ରତିକ୍ରିୟା କରନ୍ତି, ସେମାନେ କ'ଣ କରନ୍ତି? ମେଟାଲ ହାଇଡ୍ରୋକ୍ସାଇଡ୍ ଦେଇଥାନ୍ତି। ଉଦାହରଣ ସ୍ୱରୂପ ଦେଖ, ପଟାସିୟମ୍ ଆମର ଜଳ ସହିତ ପ୍ରତିକ୍ରିୟା ହେଲା, ଏଥିରେ କ'ଣ କରୁଛି? ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦେଲେ, ମାନେ ମେଟାଲ ହାଇଡ୍ରୋକ୍ସାଇଡ୍ ଦେଉଛି। ତା ସହିତ ଆମର କ'ଣ ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। Metal hydroxide plus hydrogen gas develop କରେ। ସେମିତି ଆମର ଆସିବା କାହା ସହିତ ରାସାୟନିକ ପ୍ରତିକ୍ରିୟା? ପଟାସିୟମ୍ ଗଲା ପରେ ଆମେ ଆସିବା ସୋଡ଼ିୟମ୍। ସୋଡ଼ିୟମ୍ ମଧ୍ୟ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ। ରାସାୟନିକ ପ୍ରତିକ୍ରିୟା କରିକି ସେ କ'ଣ କରୁଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦିଏ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ତା ସହିତ ତାପ ଉତ୍ପନ୍ନ ହୁଏ। ମନେ ରଖିଥାଅ, ଯେଉଁ ତାପ ଉତ୍ପନ୍ନ ହେଉଛି ତା ଆମେ ସୋଡ଼ିୟମ୍ ଯଦି ପକାଇବା, ତାପ ଉତ୍ପନ୍ନ ହେଲେ ସେ ଅଟୋମେଟିକ୍ ଜଳିଯାଏ। କାହିଁକିନା ଯେଉଁ ତାପ, ଯେଉଁ ଉଜାନ ଗ୍ୟାସ୍ ବାହାରେ, ଏଥିରେ ଯେଉଁ ତାପ ରହିଥାଏ, ସେଇ ତାପ ତାର ପ୍ରଜ୍ୱଳନ ତାପମାତ୍ରାକୁ ପାର କରିନିଏ। ଯେତେବେଳେ ସେ ତା ପ୍ରଜ୍ୱଳନ ତାପମାତ୍ରା ପାର କରିନିଏ, ପ୍ରଜ୍ୱଳନ ତାପମାତ୍ରା ପାର କରିନେବା ଦ୍ୱାରା ସେ ତାର ଅଟୋମେଟିକ୍ ଜଳି ଯାଇଥାଏ। ନେକ୍ସଟ ଆସିଛି କ୍ୟାଲସିୟମ୍। କ୍ୟାଲସିୟମ୍ ଆମର ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। କ୍ୟାଲସିୟମ୍ ଆମର କ'ଣ ହେଉଛି? ସୋଡ଼ିୟମଟା ହେଲା metal oxide, metal plus acid, ମାନେ କ୍ୟାଲସିୟମଟା ଆମର କ'ଣ କରୁଛି? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଗରମ କଲେ, ଟିକେ ଗରମ କଲେ ସେ କ'ଣ କରୁଛି? କ୍ୟାଲସିୟମ୍ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ। ରାସାୟନିକ ପ୍ରତିକ୍ରିୟା କରିଥିବାରୁ ୟାକୁ ଗରମ କଲେ ଏ କ'ଣ ହୁଏ ନା ଗରମ ରାସାୟନିକ ପ୍ରତିକ୍ରିୟା କରେ। କିନ୍ତୁ ଯେତିକି ପରିମାଣ ରାସାୟନିକ ପ୍ରତିକ୍ରିୟା କରୁଛି, ସେଥିରୁ ଯେଉଁ କ୍ୟାଲସିୟମ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ସେ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଲସିୟମ୍ ଫଏଲ୍ ଉପରେ କ'ଣ ହୁଏ ନା ବବୁଲ୍ ଭଳିଆ ସୃଷ୍ଟି ହୁଏ, ଯଦ୍ୱାରା କିଛି ସମୟ ପରେ କ୍ୟାଲସିୟମ୍ ଫଏଲ୍ଟା, ବବୁଲ୍ଟା ତୁମର ଜଳରେ ଭାସି ବୁଲେ। ଏହାପରେ ଆସିବା ଆମର ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ସେହିଭଳି ଆଲୁମିନିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ। ଆଲୁମିନିୟମ ଯେତେବେଳେ ଥଣ୍ଡା ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ତା ଗରମ ବାଷ୍ପ ସହିତ ପ୍ରତିକ୍ରିୟା କରେ। ଲୁହା ସେମିତି ଗରମ ବାଷ୍ପ ସହିତ ପ୍ରତିକ୍ରିୟା କରେ। ତମ୍ବା, ଦସ୍ତା, ତମ୍ବା ଆଉ ସୁନା, ରୂପା ଏମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଯେହେତୁ ଏମାନେ ଆମର ପ୍ରତିକ୍ରିୟାଶୀଳତା ଅନୁସାରେ ହାଇଡ୍ରୋଜେନର ତଳକୁ ରହୁଛନ୍ତି, ହାଇଡ୍ରୋଜେନ ଟେବୁଲ ତଳକୁ ରହୁଥିବା ହେତୁ ଏମାନେ ଆଉ ଓଜନ ଗ୍ୟାସ୍ ଦିଅନ୍ତି ନାହିଁ। ତାପରେ ଆସିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ହେଲେ metal plus acid gives rise to salt plus hydrogen oxide, NaCl। କିନ୍ତୁ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଉଛି? ଓଜନ ଗ୍ୟାସ୍ ଦିଏ। ତେଣୁ ଏଥିରେ ଆମର କେତୋଟି ଇକ୍ୱେସନ୍ ଦିଆଯାଇଛି। ସୋଡ଼ିୟମ୍ ହାଇଡ୍ରୋଜେନ୍ ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ ହାଇଡ୍ରୋସଲଫେଟ୍ ଓଜନ ଗ୍ୟାସ୍ ଦିଏ। ମ୍ୟାଗ୍ନେସିୟମ୍ ଲଘୁ ଗନ୍ଧକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ସଲଫ୍ୟୁରିକ୍ ଏସିଡ୍ ଦିଏ। ତାପରେ ଲବଣ ସୃଷ୍ଟି ହୁଏ। ସେମିତି ଆଲୁମିନିୟମ ଜେଡ୍, ଆଲୁମିନିୟମ Al2SO4 ଲବଣ ସୃଷ୍ଟି ହୁଏ। ଜିଙ୍କ ଏ ZnSO4। ଏମାନେ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଓଜନ ଗ୍ୟାସ୍ ତ୍ୟାଗ କରନ୍ତି। ସେହିଭଳି ଏମାନେ ଯଦି କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟାରେ, ସେମାନେ ମଧ୍ୟ ଲବଣ ଦେଇଥାନ୍ତି। ଏବେ ଆସିଯିବା ଆମେ କେଉଁଠିକି ନା ଅମ୍ଳଜାନ ନାଇଟ୍ରିକ୍ ଏସିଡ୍। ସୁନା କିନ୍ତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଯେହେତୁ ସୁନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ, ତେଣୁ ସୁନା ପ୍ଲାଟିନମ୍ କ୍ଷୟ ହୁଏ ନାହିଁ। ଏଥିପାଇଁ ଆମର କ'ଣ ହେଉଛି? 1 ଗ୍ରାମ ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ 3 ଭାଗ ସଲଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇ କରି ଆମର କ'ଣ ପ୍ରସ୍ତୁତ କରାଯାଏ? ଅମ୍ଳରାଜ ପ୍ରସ୍ତୁତ କରାଯାଏ। ଏଇ ଯେଉଁ ଅମ୍ଳରାଜ ପ୍ରସ୍ତୁତ କରୁଛେ, ସେ ଅମ୍ଳରାଜଟି ଆମର କ'ଣ କରେ ନା ସୁନାକୁ କ୍ଷୟ କରିଥାଏ। ତେଣୁ 1 ଭାଗ ନାଇଟ୍ରିକ୍ ଏସିଡ୍ ସହିତ 3 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହା ଦ୍ରବଣର ଧାତୁ କ୍ଷୟ କରିଥାଏ। ଏହାକୁ ପ୍ଲାଟିନମ୍ କ୍ଷୟ, ଏହା ସୁନା ଓ ପ୍ଲାଟିନମ୍ କରିଥାଏ। ଏହାକୁ ଆମର କ'ଣ କୁହାଯାଏ? ଅମ୍ଳରାଜ କୁହାଯାଏ। ଅମ୍ଳରାଜ ପରେ ଆମେ ଆସିଯିବା କାଟି କେତେଟା ତୁମର କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ନମ୍ବର 1, ପିଲାମାନେ, ତୁମର ଏଥିରେ ଆନ୍ସର୍ ଅଛି, କିନ୍ତୁ କୋଶ୍ଚିନ୍ଟା ଭଲ ଭାବରେ ଦେଖ। ମୁଁ ଟିକେ ଇଂଲିଶର କୋଶ୍ଚିନ୍ ଦେଇଛି, କାହିଁକିନା ତୁମ ଓଡ଼ିଆ ମିଡ଼ିୟମ୍, କିନ୍ତୁ ଆମର ବହିରେ ବହୁତ ଇଂଲିଶ ମିଡ଼ିୟମ୍ ପାଠ ଆସୁଛି। ତେଣୁ ସେ କହିଛି, for along amongst the metal sodium, calcium, aluminum, copper, magnesium, name the metals which react with the water only boiling and which does not react with even the steam. ଏଇମାନ ମଧ୍ୟରୁ କେଉଁଟି ବା ଗରମ ଜଳ ସହିତ ପ୍ରତିକ୍ରିୟା କରେ ଏବଂ କେଉଁଟି ଜମ which does not react with even the steam, ମାନେ ଥଣ୍ଡା ଜଳ, ଗରମ ଜଳ, ବାଷ୍ପ କେଉଁଥିରେ ପ୍ରତିକ୍ରିୟା କରେ ନାହିଁ? ଦେଖ, କ୍ୟାଲସିୟମ୍ ଆମେ ଜାଣିଛେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା ବବୁଲ୍ ହୁଏ। କପ୍ ସୋଡ଼ିୟମ୍ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରୁଛି। ଆଲୁମିନିୟମ୍ ଇଏ କ'ଣ କରୁଛି ନା ଥଣ୍ଡା ଇଏ ଯେଉଁ ରହୁଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, which react with water boiling. ଆଲୁମିନିୟମକୁ ଆମେ ବଏଲ୍ କଲେ ସେ ରାସାୟନିକ ପ୍ରତିକ୍ରିୟା କରୁଛି। କପର, କପରଟା ଆମର କ'ଣ ହେଉଛି ନା ଇଏ ଥଣ୍ଡା ଜଳ ବା ଗରମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ତେଣୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆସିଲା ଆଲୁମିନିୟମ୍, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଆସିଲା କପର। ନେକ୍ସଟ ପିରିୟଡ଼ ଟେବୁଲ୍ ଦେଖିଦିଅ। ଏ ପିରିୟଡ଼ ଟେବୁଲ୍ ଆଉ ଥରେ ମନେ ରଖିଦିଅ। ମନେ ରଖିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଛି, what changes in the color of iron nails and copper sulfate solution do observe after keeping the nails and drop dipped copper sulfate solution at 30 minutes? ସେ ଏଥିରେ କ୍ୱେଶ୍ଚିନ୍ ଓଡ଼ିଆ କହିଦେଉଛି। ଏଥିରେ କହିଛି ଯେ ଗୋଟିଏ ଲୁହା ପାତକୁ କପର ସଲଫେଟ୍ ଦ୍ରବଣରେ ଆମେ 30 ମିନିଟ୍ ବୁଡ଼ାଇ ରଖିଲେ କପର ସଲଫେଟ୍ ଦ୍ରବଣର ଏଇ ଯେଉଁ ଲୁହା ପାତର ବର୍ଣ୍ଣ କ'ଣ ହୁଏ? ତେଣୁ ଏଠି ଦେଖ, ଯେତେବେଳେ ଆମେ ବିସ୍ଥାପନ, ଆମେ ଧାତୁ ଅଧାତୁ ପଢ଼ିଲେଣି, ବିଭିନ୍ନ ପାଠ ପଢ଼ି ସାରିଲେଣି। ଯେତେବେଳେ ଆମେ ଧାତୁ ଅଧାତୁ ପଢ଼ୁଛେ, ବିସ୍ଥାପନ ପ୍ରତିକ୍ରିୟାକୁ ଗଲେ ଆଇରନ୍ ନେଲ୍ସ ଗେଟ୍, ମାନେ ଏଇ ଯେଉଁ ଲୁହା ପାତଟି ଆମର କ'ଣ ହେଇଯାଏ ପିଲାମାନେ, ମାନେ ତମ୍ବା ମାନେ ବ୍ରାଉନ୍ କଲର୍ ଧାରଣ କରେ ଗ୍ରାଜୁଆଲି। କାହିଁକି ନା ଏଥିରେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ସୃଷ୍ଟି ହେଉଛି। ଡିସପ୍ଲେସମେଣ୍ଟ ରିଆକ୍ସନ୍ ସୃଷ୍ଟି ହେବାରୁ ଏଇଟା କ'ଣ ହେଉଛି, କପରଟା ଆମର ବ୍ରାଉନ୍ କଲର୍ ଧାରଣ କରେ। What is the name of the given the those metals oxide which show basic as well as acidic behavior? ଏଥିରୁ କେଉଁ ଅକ୍ସାଇଡ଼ଟା, କେଉଁ ମେଟାଲ ଅକ୍ସାଇଡ଼ଟା ଆମର ଏସିଡ଼ିକ୍ ଆଣ୍ଡ ବେସିକ୍ ବିହେଭିଅର ରହୁଛି? ସେଥିରେ ଆମର ଅଛି ଏମ୍ଫୋଟେରିକ୍ ଅକ୍ସାଇଡ଼। ଏମ୍ଫୋଟେରିକ୍ ଅକ୍ସାଇଡ଼ଟା ରହୁଛି ଏସିଡ୍ ଆଉ ବେସିକ୍ ନେଚରର। ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା, what is the aqua regia? Aqua regia means it is the solution of, ମାନେ ଏହାର ଓଡ଼ିଆ କହୁଛି, ଏହା ଗୋଟେ ସଲ୍ୟୁସନ୍ ରହୁଛି କାହାର ନା ଆମର ରହିଥାଏ, କାହାର ରହୁଛି ନା ଆକ୍ୱାରେଜିଆଟା ତମର ରହୁଛି solution of 1% of nitric acid and 3% of HCl acid solution ରୁ ଆମର ଆକ୍ୱାରେଜିଆ, ଯେ ସୁନା ଆଉ ରୂପାକୁ କ୍ଷୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମର ଟାଇମ୍ ହେଇଗଲାଣି ବର୍ତ୍ତମାନ, ଆଉ ପଢ଼ିବାର ମାନେ ଟାଇମ୍ ହେଲାଣି ବର୍ତ୍ତମାନ। ପିଲାମାନେ, ଏଇ କ୍ୱେଶ୍ଚିନ୍ ତୁମେ ଭଲ ଭାବେ ପ୍ରାକ୍ଟିସ୍ କରିବ ଏବଂ ପାଠକୁ ଭଲ ଭାବେ